ଡାଇବେଟିସ୍ ଚିକିତ୍ସାରେ ନୂଆ ସମ୍ଭାବନା, ନୂଆ ଅନୁସନ୍ଧାନରୁ ମିଳିଲା ନୂଆ ତଥ୍ୟ। ସାଧାରଣ ଭାବରେ ଡାଇବେଟିସ୍, ବିଶେଷ ଭାବରେ ଟାଇପ୍ 2 ସମ୍ପର୍କରେ କୁହାଯାଇଥାଏ ଯେ ଏହାର କୌଣସି ଚିକିତ୍ସା ନାହିଁ, କେବଳ ଏହାକୁ ନିୟନ୍ତ୍ରିତ କରାଯାଇପାରେ। ଯଦି ଯାଞ୍ଚରେ କାହାର ଡାଇବେଟିସ୍ ବାହାରେ, ତେବେ ତାକୁ ସାରା ଜୀବନ ସତର୍କ ହୋଇ ଚଳିବାକୁ ପଡ଼ିଥାଏ। ତେବେ ଏକ ନୂଆ ଅନୁସନ୍ଧାନରେ ଏହାର ଚିକିତ୍ସାର ସମ୍ଭାବନା ବ୍ୟକ୍ତ କରାଯାଇଛି। ସ୍କ୍ରିପ୍ସ ରିସର୍ଚ୍ଚର ବୈଜ୍ଞାନିକମାନେ ଟିମ୍ର ନେତୃତ୍ୱରେ କରାଯାଇଥିବା ନୂଆ ରିସର୍ଚ୍ଚର ପ୍ରାରମ୍ଭିକ ଯାଞ୍ଚର ଫଳାଫଳ ଅତ୍ୟନ୍ତ ଉତ୍ସାହଜନକ ଆସିଛି। ଆଗାମୀ ଦିନରେ ଟାଇପ୍ 2 ଡାଇବେଟିସ୍କୁ ରୋକିବା ଓ ଚିକିତ୍ସା ପାଇଁ ଶୀଘ୍ର ରାସ୍ତା ବାହାରି ପାରିବ ବୋଲି ଅନୁମାନ କରାଯାଉଛି। ନେଚର କମ୍ୟୁନିକେସନ ଜର୍ନାଲରେ ଏ ସମ୍ପର୍କରେ ପ୍ରକାଶିତ ହୋଇଛି। ବୈଜ୍ଞାନିକମାନେ IAXA4 ନାମକ କମ୍ପାଉଣ୍ଡର ବ୍ୟବହାର ମୋଟା ହୋଇଯାଇଥିବା ମୂଷାମାନଙ୍କ ଉପରେ କରିଥିଲେ। ଏହି କମ୍ପାଉଣ୍ଡରେ ଏପରି ସ୍ୱାଭାବିକ ସିଗ୍ନାଲ ବା ସଙ୍କେତର ମାର୍ଗକୁ ସକ୍ରିୟ କରିଥାଏ, ଯାହା ଜୀବମାନଙ୍କୁ ହାନିକାରକ ଓ ମୋଟାପା କାରଣରୁ ହେଉଥିବା ମେଟାବଲିକ୍ ପରିବର୍ତ୍ତନର ସୁରକ୍ଷା ପ୍ରଦାନ କରିଥାଏ। ସ୍କ୍ରିପ୍ ରିସର୍ଚ୍ଚର ଲ୍ୟୁକ୍ ୱାଇଜ୍ ମାନେ କହିଛନ୍ତି ଯେ ଆମେ ଏହି କମ୍ପାଉଣ୍ଡ ଜରିଆରେ ଲିଭର ଓ ପେନକ୍ରିଆସ୍ ଉଭୟର ଏହି ମାର୍ଗକୁ ସକ୍ରିୟ କରିବାରେ ସଫଳ ହୋଇଛୁ। ଏହାଦ୍ୱାରା ମୋଟାପଣର ଶିକାର ହୋଇଥିବା ଜୀବମାନଙ୍କର ମେଟାବଲିକ୍ ସ୍ୱାସ୍ଥ୍ୟରେ ସୁଧାର ହେବା ଦେଖାଦେଇଛି। ଆଉ ଜଣେ ଅନୁସନ୍ଧାନକର୍ତ୍ତା କହିଛନ୍ତି ଯେ ପ୍ରଥମ ଥର ପାଇଁ ଏପରି ଦେଖାଯାଇ ପାରିଲା ଯେ ମଲିକୁଲ ସେହି ମାର୍ଗକୁ କିପରି ସକ୍ରିୟ କରିପାରୁଛି, ଯାହାଦ୍ୱାରା ରୋଗର ଚିକିତ୍ସା ହୋଇପାରିବ। ଟାଇପ୍ 2 ଡାଇବେଟିସ୍ ସାରା ବିଶ୍ୱରେ ସାର୍ବଜନୀନ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସମସ୍ୟା। ଏକ ଆକଳନ ଅନୁସାରେ ସାରା ବିଶ୍ୱରେ ଯେତିକି ଡାଇବେଟିସ୍ ରୋଗୀ ଅଛନ୍ତି, ତା ମଧ୍ୟରୁ 6 ଜଣଙ୍କ ମଧ୍ୟରୁ ଜଣେ ହେଉଛି ଭାରତୀୟ। ଏହା ମଧ୍ୟରୁ 90%ରୁ ଅଧିକ ରୋଗୀ ହେଉଛନ୍ତି ଟାଇପ୍ 2 ରୋଗୀ। ମୋଟାପଣ ଓ ଅଧିକ ଓଜନ କାରଣରୁ ସାମାନ୍ୟ ବ୍ଲଡ୍ ସୁଗାର ରେଗୁଲେସନ ବିଗିଡ଼ିଯିବା ହେଉଛି ଏହାର ମୁଖ୍ୟ କାରଣ। ଡାଇବେଟିସ୍ କାରଣରୁ ଅନ୍ୟ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। ବନ୍ଦନା ରାୟଙ୍କ ଇନପୁଟ ସହିତ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।